ଭାଇ ଗଣେଶ ପୂଜା ବର୍ଷ କରିବାନି? ହଁ କରିବା। ଚାନ୍ଦା ତ ଦଉନାହାନ୍ତି, ହବ କେମିତି? ଆରେ ଚାନ୍ଦା ଦେବେ ନାଇଁ କାହିଁକି? ଲୋକଙ୍କ ଦେଇ ଯାଇକି ଆଣିବାକୁ ପଡିବ ନା। ଆଉ କଣ ଲୋକ କିଏ ଯାଚିକି ଦେବାକୁ ଭଲ ପାଏ? ଚାଲ ଆମେ ସମସ୍ତେ ଯିବା, ସାଙ୍ଗ ହେଇକିନି ଯିବା, ଚାନ୍ଦା ଆଦାୟ କରି ଆସିବା। ଚାଲ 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 କାଲି ସକାଳେ ମେଢ ହବାଟା ଫାଇନାଲ ହବ। ହବ ହେଲା। ଚାଲ ଚାଲ। ଆରେ ଝିଅ ବାଜା ଇଏ ଭଲ ଅଛନ୍ତି? ଡାକିଲ ଡାକିଲ ଗଣେଶ ପୂଜା ଚାନ୍ଦା ତ ଦେବେ। ନମସ୍କାର। ହେଲା। ଆରେ ଆଉ ସବୁ କଣ ଭଲ? ଆଉ ସେ କଷାରେ କେତେ ଆଦାୟ ହେଲା? 5,000। ହେଲା ହେଲା 50 ଟଙ୍କା। ଆଉ 50 ଟଙ୍କା ଜଳୁଛି? ହଁ 10, 50, 500 ନେଇକି ହେଲା। ହ୍ୟାଲୋ ମଣ୍ଟୁଆ। ହଁ ଭାଇ ଯାଉଛି ଯାଉଛି ଯାଉଛି। ଆରେ ଗଣେଶ ପୂଜା ତ ଆଉ 2-3 ଦିନ ରହିଲା, ଆଉ ଚାନ୍ଦାଟା ଦେଲୁନି? ବାପାଙ୍କ ଦେହ ଖରାପ ହେଇଛି, ଡାକ୍ତରଖାନା ଟିକେ ନେଇକି ଯାଉଛି। କିଛି ପଇସା ହେଲେ ସନ୍ଧ୍ୟାବେଳେ ନେଇ ଦେଇଦେଇ ଆସିବି ଆଉ। ଆରେ ତୋ ବାପାଙ୍କ ଦେହ ଖରାପ ମୁଁ ଜାଣୁଛି ଯେ, ହେଲେ ଚାନ୍ଦା ନଦେଲେ ମେଢଟା ହବ କେମିତି? ସନ୍ଧ୍ୟାବେଳେ ଯେମିତି ଯୋଗାଡ଼ ଯୋଉଟେ କରି ଦେଇଦେଇ ଆସିବି ଆଉ। ଠିକ ଅଛି, ତୁ ଗୋଟେ କାମ କର, ସନ୍ଧ୍ୟା 6ଟାରେ ତ ସମୟ ଦେଲି। ଆଜ୍ଞା। ଆଉ 6ଟା ବେଳକୁ ମୁଁ କୋଠ ଘରେ ବସିଥିବି। ଆଜ୍ଞା। ଟଙ୍କାଟା ନେଇ ପହଞ୍ଚେଇ ଦେବୁ। ଆଜ୍ଞା ହେଲା। ଆଜ୍ଞା ମୁଁ ଆସୁଛି। ଆଜ୍ଞା। ଭାଇ ଆରେ ଗଣେଶ ପୂଜା ଚାନ୍ଦା ଆଣ। ଆରେ ଗଣେଶ ପୂଜା ଚାନ୍ଦା ରହିବ, ଆଉ ପୁରା 2 ଦିନ ରହିଲା ପୂଜା। ଆରେ ଇଏ କଣ 5 ଟଙ୍କାରେ କଣ ଆଉ ହଉଛି? ଆପଣଙ୍କୁ 50 ଟଙ୍କା ଦେବି। 50 ଟଙ୍କା ଭାଇ କଣ ହବ? ଆଉ 50 ଟଙ୍କା ଦିଅ। ଆରେ ନଦେଲେ ହବ କେମିତି? ଆରେ ବାଜା ଲାଇଟ୍ ରୋଷଣୀ ଏତେ ସବୁ କେତେ ଟଙ୍କା ଖର୍ଚ୍ଚ ହଉଛି ଜାଣିଛଟି? ଅତି କମରେ 50-60 ହଜାର ଟଙ୍କା ଖର୍ଚ୍ଚ ହଉଛି। 50 ଟଙ୍କା ଦେଲେ କୋଉଠି ହବ କହିଲ? ଭାଇ ଆଉ 100 ଖଣ୍ଡ ଟଙ୍କା ଦିଅ। ଆରେ ଦଉନ ନାଇଁ ନାଇଁ କହିଲେ ହବ? ଦିଅ ଭାଇ। ଆଉ ଭାଇ ଦିଅ। ହଉ ହେଲା ହେଲା 50 ଟଙ୍କା ଦେଲ, କିନ୍ତୁ କାହାକୁ କହିବନି, ଯିଏ ପଚାରିବ କହିବ ମୁଁ 500 ଟଙ୍କା ଦେଇଛି। ହେଲା ଅଛି। ଆରେ ଗଣେଶ ପୂଜା ଚାନ୍ଦା ପାଇଁ ଆସିଥିଲୁ ରେ? ଆରେ ଚାନ୍ଦା ଦେ। ଘରେ କଣ କେହି ନାହାନ୍ତି ନା କଣ? ନଥିବେ ବୋଧେ। ଦେଖିଲୁ କବାଟା ବାଡ଼ି ଦେଖିଲୁ? ଭାଇ କହିଥିଲା ପଇସା ଦବ, କଣ ତ ଦେଇନି? କଣ ଦବ ବୋଲି କହିଥିଲା, ଏପର୍ଯ୍ୟନ୍ତ ଦେଇନି ସେ ପଇସା। ଆରେ ଟଙ୍କାଟା ଦେଇନି ତାହେଲେ? ନା ଭାଇ। ଆବେ ସେ ଟଙ୍କାଟା ଦବ ତ? ଦବନି ଯିବ କୁଆଡେ? ଆବେ ଗୋଟେ କାମ କରିବା, ଚାଲ ତା ଘରକୁ ଯିବା, ତା ଘରୁ ଜବରଦସ୍ତ ଟଙ୍କା ନେଇକି ଆସିବା। ଚାଲ ଭାଇ। ଚାଲ ଭାଇ ଚାଲ। କହିଥିଲୁ ପୁରା ମୁଁ ତ ଟାଇମ୍ ଦେଇଥିଲି 6ଟା ପର୍ଯ୍ୟନ୍ତ, ହେଲେ 24 ଘଣ୍ଟା ବିତିଗଲା, ତୁ ମୋ ଚାନ୍ଦାଟା ଆଣିକି ଦେଲୁନି। ଆଉ ତାପରେ ପରିସ୍ଥିତିଟା କ'ଣ ହବ ଜାଣିଛୁ ତ? ହସ୍ପିଟାଲ ନେଇ ଯାଇଥିଲି, କହିଥିଲି ଯୋଗାଡ଼ କରି ଦେଇଦେଇ ଆସିବି କହିଥିଲି। ଆରେ ତୋ ଘରକୁ ମୁଁ କେତେ ଥର ଆସିଲି? 3 ଥର ହେଇଗଲା ତୋ ଘରକୁ ଆସିବା, ଆଉ ସେ 3 ଥର ଭିତରେ ତୁ ମୋତେ ଟଙ୍କା ନ ଦେଇ ଫେରେଇ ଦେଇଛୁ। ଆଉ ତାପରେ ଦେଖ ବାଟରେ ଘାଟରେ ତୋ ଅବସ୍ଥା ମୁଁ କ'ଣ କରୁଛି। ନାଇଁ ଆଜ୍ଞା ନାଇଁ, ଭୁଲ ପଇସା ଯେମିତି ଯେତେ ଶୀଘ୍ର ଟଙ୍କା ନେଇ ତୁମେ ମୋତେ ନେଇକି କୋଠ ଘର ଦେଇ ଆ, ଆଜ୍ଞା ନହେଲେ ତାପରେ ପରିସ୍ଥିତିଟା ଭୟଙ୍କର ହବ। ଆଜ୍ଞା ଦେଇଦେଇ ଆସିବି। ମନ କରି ଦେଇକି ଆସିବୁ। ଆଉ ତୋତେ 3 ଥରରେ ଧରମ ଛାଡ଼, ମନେ ରଖ ଟଙ୍କାଟା ଯେମିତି କୋଠ ଘରେ ନେଇ ପହଞ୍ଚେଇ ଦେବୁ, ଆଜ୍ଞା ଦେଇଦେଇ ଆସିବି। ନହେଲେ ପରିସ୍ଥିତିଟା ପୁରା ଭୟଙ୍କର ହେଇଯିବ।
ତୁ କଣ ଲୁଚିକି ପଳଉଛୁ ମତେ ଦେଖି ଲୁଚି ପଳଉଛୁ ହଁ ଆବେ ତୋ ଘରକୁ ଦୌଡ଼ି ଦୌଡ଼ି ମୁଁ ନୟା ଧରିଗଲିଣି ଗଣେଶ ପୂଜା କାଲି ସକାଳେ ଚାନ୍ଦାଟା କେତେବେଳେ ଦବୁ ବେ ବାପାଙ୍କ ଦେହ ଭଲ ନାହିଁ ମୋର ହସ୍ପିଟାଲରେ ପଡ଼ିଛନ୍ତି କାମରୁ ଆସି ପଇସା ଦେଇଦେବି ଆପଣଙ୍କୁ ଆଜ୍ଞା ଆବେ ତୋ ବାପା ଦିହ ଖରାପ ସକାଶେ କଣ ମୋ ଗଣେଶ ପୂଜାଟା ବନ୍ଦ ହେଇଯିବ ପୂର୍ବପୁରୁଷରୁ ହେଇଯାଉଛି ଆମର ଆବେ ଲକ୍ଷେ ଟଙ୍କା ମୋ ମୁଣ୍ଡ ଉପରେ ମୁଁ ଲକ୍ଷେ ଟଙ୍କା ନ ନେଲେ ମୁଁ କଣ ବନ୍ଧା ପଡ଼ିବି ଆବେ ଭଲରେ ଭଲରେ କୋଉ କଣ ଟଙ୍କା ରଖିଛୁ ଦେଖ ଦେଖ ଦେଖା ବେ ଦେଖା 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 କୋଉଠି କଣ ରଖିଛୁ ଆବେ 500 ଟଙ୍କିଆ ନୋଟ ରଖି ମତେ ବକରା ବନଉଛୁ ଆବେ ମିଛ ମତେ ପସନ୍ଦ ଚାଉମିନ ଖାଇଲା ଟଙ୍କା ଅଛି ଚାଉମିନ ଖାଉଛୁ ଅଣ୍ଡା ରୋଲ ଖାଉଛୁ ଶଳା ଚାନ୍ଦା ଦବାକୁ ପଇସା ନାହିଁ ଚାଲେ ଓ ଭାଇ କଣ କଣ ହେଲା ବାପାଙ୍କ ଦେହ ଭଲ ନାହିଁ ଲୋକ ମୋର ପଇସା ନେଇଯାଉଛି ବାପାଙ୍କ ଦେହ ଭଲ ନାହିଁ ପଇସା ନାହିଁ ଘରେ ମୁଁ ଆଜ୍ଞା ମୁଁ କାମରୁ ଆଜି ପଇସା ଦେବି ବୋଲି ବାପାଙ୍କର ଔଷଧ ଆଣି ବାପା ମୋତେ ପଇସା ନେଇଯାଉଛନ୍ତି ଭାଇ କାହିଁ ଏମିତି କରୁଛ ଓ ବାବୁ ଓ ତମେ କିଏ ଭାଇ ଶୁଣ କଥା କଥା ଟିକେ ତମେ କିଏ ଚାଲ ତମ ନିଜ ବାଟରେ ନିଜେ ଯାଅ କଥା ହେବାକୁ ତମ ବାଟ ତମେ ଯାଅ ଟିକେ ଟିକେ ଆରେ ନିଜ ବାଟରେ ନିଜେ ଯାଅ ହେବାକୁ ଦିଅ ଖାଲି କଥା ହେବାକୁ ଆମ କଥାରେ କିଛି ମୁଣ୍ଡ ପୁରାଅନି କଣ ହେଇଛି ଅସୁବିଧା କଣ କହୁନ ମତେ କୁହ କଣ ହେଇଛି କହିଲେ ଭାଇ ତମେ କୁହ କଣ ହେଇଛି କହିଲେ ଭାଇ ଗଣେଶ ପୂଜା ପାଇଁ ଚାନ୍ଦା ପାଇଁ ଗଲେ ଭାଇ ହଁ 3 ଥର ଦୌଡେଇଲା ତାପରେ କହୁଛି ମୋ ବାପା ମତେ ଭଲ ନାହିଁ ହଁ ତ ଗଣେଶ ପୂଜା ଆମର ହବ କେମିତି କଣ ହେଇଛି ଭାଇ ପଇସା ନାହିଁ ତମ ପାଖରେ ପଇସା ନାହିଁ କଣ ହେଇଛି ଦେଖିକି ଲୁଚିକି ପଳଉଛି ଭଲ ନାହିଁ ଆଜ୍ଞା ହସ୍ପିଟାଲରେ ପଡ଼ିଛନ୍ତି ପଇସା କୋଉଠୁ ଆଣିବି ଆଜ୍ଞା ଏତେ ପଇସା ଆଚ୍ଛା ହଉ ତା ବାପା ପଢିଛନ୍ତି ମେଡିକାଲରେ ଆପଣ ଏତେ ଜବରଦସ୍ତ କଲେ ହବ ନା ସେ କେବେ ଦେଇଦବ ନା କଣ ସେ ଦେଇଦବ ଆପଣଙ୍କୁ ଗଣେଶ ପୂଜା କରୁଛନ୍ତି ନିଶ୍ଚିନ୍ତ ଠାକୁରଙ୍କ କଥା ଦେବେନି ଚାନ୍ଦା ଭାଇ କଣ କରୁଛ କହିଲ ତମେ ନାଇଁ ଭାଇ ମୋର ସେମିତି କିଛି ବିଜନେସ ନାହିଁ ଭାଇ ତମେ ମୋର କିଛି ନାହିଁ ବିଜନେସ କିଛି କରୁନ କିନ୍ତୁ ଜୋର ଜବରଦସ୍ତି କରୁଛ ଗଣେଶ ପୂଜା ପାଇଁ ଏମିତି ଜୋର ଜବରଦସ୍ତି କରି ପ୍ରତିବର୍ଷ କର ଆରେ ଭାଇ ଗାଁ ଗହଳି କଥା ଆଉ ଏତେ ଟଙ୍କା ଆଣିବୁ କୋଉଠୁ ଠିକ ଅଛି ତମ ବାପାଙ୍କ ଦେହ ଖରାପ ଆଜି ତାଙ୍କ ବାପା କିଏ ତମ ବାପା ବି କିଏ ତମ ବାପାଙ୍କ ଦେହ ବି ଯଦି ଏମିତି ଖରାପ ହବ ଏମିତି ଜୋର ଜବରଦସ୍ତି କଲେ ଆପଣ ପଇସା କୋଉଠୁ ଆଣିବେ ତ ଟିକେ ରିଲାକ୍ସ ତ ଦିଅନ୍ତୁ ସେ ପଇସା ଦବ କିନ୍ତୁ ଏମିତି ଜୋର ଜବରଦସ୍ତି କରି ଗଣେଶ ପୂଜା କରାଯାଏନି ନା ତେଣୁ ଆଜି କାଲି ଆପଣଙ୍କ ବାପା ହେଇଥାନ୍ତେ ସରି ଭାଇ ସେଇ ଗଣେଶ ପୂଜା ତ ପ୍ରତିବର୍ଷ ହବ ହେଲେ ତା ବାପା ଚାଲିଗଲେ ଆଉ କଣ ତା ବାପା ଫେରି ଆସିବ ଯାହା ଯେତିକି ଚାନ୍ଦା ଆଦାୟ କରିଛେ ତାକୁ ଦେଇଦେବା ହଁ ଭାଇ ଦେଇଦିଅ ଭାଇ ତ ବହୁତ ବଢିଆ ଯାଅ ମନ ଦୁଃଖ କରନି ବାପାଙ୍କ ଚିକିତ୍ସା କରିବି ହେଲା ଠିକ ଅଛି ତୋ ବାପାଙ୍କ ଚିକିତ୍ସା କରିବୁ ପ୍ରତିବର୍ଷ ଆମେ ସଂକଳ୍ପ କରୁଛୁ ଆଉ ଏମିତି ଚାନ୍ଦା ଜବରଦସ୍ତି କାଟର ଆଦାୟ କରିବୁ ଯିଏ ଯାହା ଇଚ୍ଛାରେ ଦେଲା ନହେଲେ ନିଜେ ଖଟିକି ଯେତିକି ପାରିବୁ ସେତିକି ଠିକ ଅଛି ଭାଇ ଠିକ ହଉ ଭାଇ ମାନେ ଏମିତି ଜବରଦସ୍ତି ଚାନ୍ଦା ଆଦାୟ କରନ୍ତୁନି ଏମିତି ଜବରଦସ୍ତି ଚାନ୍ଦା ଆଦାୟ କରି କୌଣସି ପୂଜା କରି ହୁଏନି ଆପଣମାନେ ତ ଦେଖିଲେ ଏ ଭିଡ଼ିଓରେ ଆଉ ଏ ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ପାଇଥାଏ ତାହେଲେ ଆମର ଚ୍ୟାନେଲ ସାବିତ୍ରୀ ଟିଭିକୁ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ